ଆଜି ଭାବିଥିଲି ଯା ମାନଙ୍କ ସହିତ ବସିକି ଟିକେ ଗପସପ କରିବି। ହେଲେ କଣ ହେଲା କହୁଛି ଶୁଣନ୍ତୁ। ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଘରେ ସବୁ କାମ ସାରିକି ମୁଁ ବାହାରି ଗଲି ମୋ ଯା ମାନଙ୍କ ପାଖକୁ। ଭାବିଥିଲି ଆଜି ତାଙ୍କ ସହିତ ବସିକି ଟିକେ ଗପସପ କରିବି। ହେଲେ ସେମାନେ ଯୋଉଠି ରହୁଛନ୍ତି ତାଙ୍କ ସାଇଡ ଘର ବାଡିରେ ମୋ ଆଖି ପଡିଗଲା। ସେଇଠି କେତେ ସାରା ମଦରଙ୍ଗା ଶାଗ ହେଇଥିଲା। ବାସ୍ ତାପରେ ଆଉ କଣ ଗପସପ, ସବୁ ଭୁଲି ଯାଇ ଶାଗ ତୋଳତେ ଲାଗିଗଲି। ଏଇଠି ବହୁତ ସାରା ଥାଲକୁଡି ବି ହେଇଥିଲା। ଶାଗ ତୋଳତେ ତୋଳତେ ମୋ ସମୟ ସବୁ ସରିଗଲା। ମୋ ଯା ବନେଇଥିଲେ ଚାଉମିନ, ତ ମୁଁ ଜଲ୍ଦି ଜଲ୍ଦି ଚାଉମିନ ଖାଇଦେଲି। ତାପରେ ଆମର କୁନି ବେବି ପରୀକୁ ଧରିକି ଟିକେ ଗେଲ କଲି। ସିଏ ତ ମତେ ଚିହ୍ନି ପାରୁ ନଥାଏ, ଟିକେ ସମୟ ଧରିବା ପରେ ଚିହ୍ନିଗଲା। ଦେଖନ୍ତୁ ତାର କି ଖୁସି। ବାସ୍ ଆଜି ମୋର ଯା ମାନଙ୍କ ସହିତ ଗପସପ କରିବାର ପ୍ଲାନ୍ ଶାଗ ତୋଳିବାରେ ସରିଗଲା। ରହିଲି, ଜୟ ଜଗନ୍ନାଥ।